ପଲିଥିନ ତଳେ ବିତୁଛି ନଅ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ କି ଘର ନିର୍ମାଣ ପାଇଁ ଶକ୍ତି। ବଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଭାସ୍କରଙ୍କ ଭିନ୍ନକ୍ଷମ ପରିବାର। ସରକାର ଆବାସ ନାଁରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଚବିଶ ବର୍ଷର ସ୍ଥିର ସରକାରରେ ଏହା ହିଁ ବାସ୍ତବ ଚିତ୍ର। ଖୋଦ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ଆବାସ ଯୋଜନାରୁ ବଞ୍ଚିତ ଏହି ଭିନ୍ନକ୍ଷମ ପରିବାର ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳଶୂନ ମିଳୁଛି ତ କେବଳ ପ୍ରତିଶ୍ରୁତି ଓ ପ୍ରତାରଣା। ସରକାର ତ ଆଜ୍ଞା ସମସ୍ତଙ୍କୁ ସରକାର ଦେଇ ଚାଲିଲେ ଆମମାନଙ୍କୁ ଭିନ୍ନକ୍ଷମ ଲୋକ ଗୁଡ଼ାକୁ ବାର ବାର ଦାବି କନୁ ଯେତେବେଳେ ଆମର କଥା ନାହିଁ ଶୁଣିଲେ ଘର ଖଣ୍ଡେ ମଧ୍ୟ ଦେଇ ନାହିଁ ପାରିଲେ ନିଜେ ଚେକିଂ କରିକି ଆଜ୍ଞା ଆମର ଅସୁବିଧା କାଣା ବହନ କରନ୍ତୁ ଆମର ସୁବିଧା ଅସୁବିଧା ଆପଣ ବୁଝନ୍ତୁ। ଘର ଅସୁବିଧା ହେଉଛି ଏତେ ଘର ଆମ ଘର ଦ୍ୱାରା କଷ୍ଟରେ ରାନ୍ଧୁଛୁ ବର୍ଷା ମାନେ ରହୁଛୁ ଆମକୁ ଘର ଦରକାର ରେସନ କାର୍ଡ଼ ଦରକାର। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତ ଦେବଗଡ଼ ଗାଁର ଭାସ୍କର ପ୍ରଧାନଙ୍କ ପରିବାର। ଭାସ୍କରଙ୍କ ଏକମାତ୍ର ରୋଜଗାରିଆ ପୁଅ ବଶିଷ୍ଠ ପ୍ରଧାନ ଆଜକୁ ଆଠ ବର୍ଷ ତଳେ ବାହାରକୁ ମିସ୍ତ୍ରୀ କାମ କରିବାକୁ ଯାଇ ଦୁର୍ଘଟଣାରେ ଗୋଡ଼ ହରାଇ ପଙ୍ଗୁ ହୋଇ ପଡ଼ି ରହିଛନ୍ତି। ବଶିଷ୍ଠଙ୍କ ପୁଅ ମଧ୍ୟ ଭିନ୍ନକ୍ଷମ, ଗୋଡ଼ ହାତ କିଛି କାମ କରୁନାହିଁ। ବାଧ୍ୟ ହୋଇ ପରିଣତ ବୟସରେ ଭାସ୍କର ଲୁହା କାମ କରି ଚଳାଉଛନ୍ତି ନଅ ପ୍ରାଣୀ କୁଟୁମ୍ବ। ସରକାରୀ ସହାୟତା କହିଲେ ଏମାନେ ସବୁଥିରୁ ବଞ୍ଚିତ, ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଭିନ୍ନକ୍ଷମଙ୍କୁ ମିଳିଛି କୌଣସି ପ୍ରକାର ସରକାରୀ ସହାୟତା। ପରିବାରର ଏ ଦୟନୀୟ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଘର ଯୋଗାଇ ଦେବାକୁ ନେହୁରା ହୋଇଛନ୍ତି ଭାସ୍କର। ନବୀନ ସରକାରଙ୍କୁ ମୁଇଁ କହୁଛନ୍ ଆର୍ କାହାକୁ କହିବି ଆଜ୍ଞା, ପଚିଶ ବର୍ଷ ହେଲା ରାଜନୀତି କରି କରି ଆଣିଲେ ନା ଏବେ ବି ରାଜନୀତି କରୁଛନ୍ ବି କହୁଛେଁ ମୋତେ ଇ ଘର ଖଣ୍ଡେ ଆର୍ ରେସନ୍ କାର୍ଡ଼ଟା ଆର୍ ଚାଉଳ କାର୍ଡ଼ଟା ଆଜ୍ଞା ଦଉନ୍, ଏତିକି ନ ଆପଣଙ୍କୁ ଅନୁରୋଧ। ତାର ପୁଅ ଗୋଟେ ହେଉଛି ଅଠର ବର୍ଷ, ହଁ ସତର ଅଠର ବର୍ଷ ବା ଭିନ୍ନକ୍ଷମ, ତାର ବାପା ଆଠ ବର୍ଷ ହେଲାନ ଆକ୍ସିଡେଣ୍ଟରେ ଆସେ, କିନ୍ତୁ ଘର ଖଣ୍ଡେ ବନାଇ ପରେ ଯାହାଫଳରେ ଏମାନେ ଗୋଟେ ଜାଗାରେ ରାନ୍ଧୁଛନ୍, ସେନେନ ଖାଉଛନ୍, ସେନେନ ଶୁଉଛନ୍, ସେନେନ ସବୁ ତାଙ୍କର ବ୍ୟବସାୟ ବି କରୁଛନ୍, ଲୁହା ପିଟିକି ଚଳୁଛନ୍ ସେଇ ଗୋଟେ ଜାଗାରେ ନ। ସରକାରକୁ ଅନୁରୋଧ ଏଇଭଳି ପରିବାରକୁ ଯଦି ଘର ଖଣ୍ଡେ ଯୋଗାଇ ଦିଅନ୍ତେ ତାହେଲେ ସେମାନେ ଉପକୃତ ହୁଅନ୍ତେ। କେବେ ଏ ଭିନ୍ନକ୍ଷମ ପରିବାର ଉପରେ ପଡ଼ିବ ସରକାରଙ୍କ ନଜର, କେବେ ଭାସ୍କରଙ୍କ ପରିବାରକୁ ମିଳିବ ଆବାସ ଯୋଜନା, ତାକୁ ନେଇ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।